ଭାଙ୍ଗିଲା ସରକାରଙ୍କ ନିଦ। ସୀମା ବିବାଦକୁ ନେଇ ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। ସୀମାବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବ ଓଡ଼ିଶା। ଆନ୍ଧ୍ରର ଅନୁପ୍ରବେଶରେ ରୋକ ଲଗାଇବାକୁ ଆବେଦନ କରିବେ ରାଜ୍ୟ ସରକାର। ସେପଟେ ବିଧାନସଭାର ଗୃହ କମିଟି ବୈଠକରେ ଓଡ଼ିଶା ଆନ୍ଧ୍ର ସରକାରଙ୍କ ମଧ୍ୟରେ ଆଲୋଚନା ଚାଲିଛି। ସୀମା ବିବାଦ ପ୍ରସଙ୍ଗ ଭିତରେ ଭାଷାଭିତ୍ତିକ ପ୍ରସଙ୍ଗକୁ ନେଇ ବୈଠକ ବସିଛି। ଆଲୋଚନାରେ ଆନ୍ଧ୍ରର ପକ୍ଷରୁ ଦୁଇ ବିଧାୟକ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିବାବେଳେ ଓଡ଼ିଶା ପକ୍ଷରୁ ମନ୍ତ୍ରୀ ସମୀର ଦାସଙ୍କ ସମେତ ଅନେକ ଅଧିକାରୀ ଉପସ୍ଥିତ ଅଛନ୍ତି।